ଧନ କଣ ଖାଉଥିଲ? ଆଉ କିଏ ଖାଉଛି? ଚକିଲି ଖାଉଛ କି? ଚକିଲି ଦବୁ ନା ଟିକେ ଇପି? ଇପି ନା ମ୍ୟାଗି ଖାଉଛ? ଇପି ଦବୁ ନା ଟିକେ? ଚକିଲି ଲୋ ଓଇ ଇପି ଟିକେ ଦବୁ ନା? ତା ଟିକେ ଟିକେ ଖୋଇଦେ। ମୋର ଏଇ ମୁଁ ଖାଉଛି। ତୁ ଖାଉନୁ ଚାମଚ? ବାପା ଖାଇବେ। ତୁ ଖାଉନୁ? ବୋ ଅଜା କତର ଖାଇବୁ? ସିଏ କାନ୍ଦିବ ଛାଡିବନି। ମୋ ଭା ଖାଇବୁ ଆ? ଏଇ ଭାତ ଡାଲି ଖାଇଲା ତ ଏମିତି ହଉନି। ସେ ଭାତ ଡାଲି ଖାଇବନି ସେଗୁଡାକୁ, ଇପି ଖାଇବ। ଖାଉ ଦଉନ ରେ ଖାଉଛୁ? ର ମୋ ଚାମଚ ଧନା ପଡିଯିବ। ମାରେ ଖାଉଛୁ? କହିଲେ ମୁଁ ଖାଉଛି। ଖାଉଛୁ ନା? ଦେ ଚଗୁଲୁ ଚଗୁଲୁ ରେ ଖାଉଛୁ ନା? କେତେ ରାଗ ହେଇଛି ମାନୁନି ଖାଇଦଉଛି। ତତେ ରାଗ ନାଗୁଛି? ମତେ ନାଗୁନି, ସେ ଛୋଟ ଛୁଆ ତା ପାଟିକି ପଡିବନି ନା। ଦେ କୁଆଡେ ଆଇଥିଲୁ? ଭାତ ଡାଲି ଖାଇଲା ତ ଏମିତି ହଉନି। ସେ ଭାତ ଡାଲି ଖାଇବନି ସେଗୁଡାକୁ, ଇପି ଖାଇବ। ଖାଉ ଦଉନ ରେ? ପଢିବ ବୁଲିକି ଆସେ ମୁଁ ଟିକେ ଧରତା। ଏଇ ଆମେ ଖାଇବା ଏଇ ଏଇଠି ଅଛି ଭାଇ। ମାମୁନୁ କଣ ଖାଉଛ? ଦେଇ ପାଖରେ ଖାଉଛ? ମାଉସୀ ଘରୁ ଡାକିଲୁନି? ମାଉସୀ ଡାକନି। ଖାଇଦିଅ। ଚଗୁଲୁ ଚଗୁଲୁ ଖାଉଛୁ? ଖାଉଛୁ ନା? ର ମୋ ଚାମଚ ଧନା ପଡିଯିବ। ମାରେ ଖାଉଛୁ? କହିଲେ ମୁଁ ଖାଉଛି। ଖାଉଛୁ ନା? ଦେ
ଚଗୁଲୁ ରେ ଖାଉଛୁ ନା? କେତେ ରାଗ ହେଇଛି ମାନୁନି ଖାଇ ଦଉଛି। ତତେ ରାଗ ନାଗୁଛି? ମତେ ନାଗୁନି, ସେ ଛୋଟ ଛୁଆ ତା ପାଟିକି ପଡ଼ିବନି ନା। ଦେ ଦମ କରୁଛି। କୁଆଡ଼େ ଆଇଥିଲୁ ଏତନୁ? ରଙ୍ଗ ହଉଛି ଖାଉ ବାବାରେ। ଛାଡୁନି ପାଟି ଖୋଲୁ ନ ଖୋଲୁ ସିଏ ବି ଛାଡୁନି। କୁଆଡେ ଗଲୁ ତୁ? ଏଇ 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 ଆଉ ନା କେନାଟା ସାର କଣ ହେଲା? ଚଗିଲି କଣ ହେଲା? କିଏ ମାରିବ? କାହିଁ ତା ମାରୁଚିଲ? ତୁ ବଦମାସି କାହିଁ ହଉଛୁ? ସବୁବେଳେ ଯେତେବେଳେ ଦେଖିଲୁ ବଦମାସି। ଚଗିଲି ଚଗିଲି ତୁ ଯା ପାଠ ପଢିବୁ, ଯା ପାଠ ପଢିବୁ, ଯା। ସେ ସେମିତି ବଦମାସି ହଉଥିବ। ଆମର ଦି ଭଉଣୀ କଜିଆ ନେଇକି ଆଇଛନ୍ତି। ଦି ଭଉଣୀ ବାବା ରେ ଥାଉ ଥାଉ ଥାଉ। ଏଇ ମାମା ଆସ ଆସ ଆସ, ଏଣେ ବଦମାସି ଗଡ଼ି ପଡ଼ିବୁ ଲୋ, ଗଡ଼ି ପଡ଼ିବୁ ଲୋ।